ଦେଖନ୍ତୁ ଆପଣ ଆପଣ ଆଗରୁ ଦେଖିଛନ୍ତି 2014 ସେମାନେ କଂଗ୍ରେସର ଯିଏ ବିଧାୟକ ଦଳର ନେତା ଥିଲେ ତାଙ୍କୁ ନେଇକରି ବିଜେଡ଼ିରେ ସେମାନେ ମିଶେଇଛନ୍ତି। ଆମେ ସବୁବେଳେ ଗୋଟିଏ କଥା କହିଛୁ, ଗତଥର ନିର୍ବାଚନ ଯଦି ଆପଣ ଦେଖିବେ 42ରୁ ଉର୍ଦ୍ଧ୍ୱ ଲୋକଙ୍କୁ ସେମାନେ ବିଭିନ୍ନ ଦଳରୁ ନେଇଛନ୍ତି, ତେଣୁ ତାଙ୍କ ଦଳର ଯଦି ଲୋକପ୍ରିୟତା ତାଙ୍କ ମୁଖ୍ୟମନ୍ତ୍ରୀଙ୍କର ଥାଆନ୍ତା ଅଲଗା ଦଳରୁ ଲୋକ ନିଅନ୍ତେ ନାହିଁ। ଯେହେତୁ ବିଭିନ୍ନ ଦଳରୁ ନେଉଛନ୍ତି ଏବଂ ଏଥର ପଞ୍ଚାୟତ ନିର୍ବାଚନ ଯେହେତୁ ତାଙ୍କୁ ଘଣ୍ଟି ବଜେଇ ସାରିଛି, ପରିବର୍ତ୍ତନ ହାୱା ଦେଇସାରିଛି, ସେମାନେ ଏଠି କଂଗ୍ରେସକୁ ତାଙ୍କର ଆଶାବାଡ଼ି କରିଥିଲେ, ତାକୁ କରିବେ, ଏଥିରେ ନୂଆ କଥା କିଛି ନାହିଁ। ଲୁଚେଇକିରି କରୁଥିଲେ, ଦେଖେଇକିରି କରିବେ।